ପୁଣି ଥରେ ଆପଣମାନଙ୍କୁ ନମସ୍କାର। ଗୁଡ୍ ଇଭିନିଂ। ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 8:30 9:00 ହେଇଗଲାଣି, ଆଉ ଦିନ ଯାକ ଆଜି କିଛି ବି ଭିଡ଼ିଓ ମୁଁ ବନେଇ ପାରିନି। ଆଜି ତ କିଛି ସେମିତି କିଛି ଭିଡ଼ିଓ ସୁଟ୍ କରିପାରିନି, ମୋତେ ତ ବହୁତ ଜୋରେ ଜ୍ୱର ଆସିଗଲା ଦିନ ପରେ, ଯେହେତୁ ଏବେ ଜ୍ୱର ମୋତେ ହେଇଥିଲା ରିସେଣ୍ଟ, ଏବେ ଜ୍ୱର ହେଇଥିଲା ଏଇ ଯେଉଁ ବାବୁର ବର୍ଥଡେ ପରେ। ତ ତାପରେ ଛୁଟି ବୁଟି ଧୁଆଧୁଇ କରିଦେଲି, ତାପରେ ପିଆଜ ରସ ଲଗେଇଦେଲି, ରାତି ସାରା ରହିଗଲି। ତ ଏମିତି ହେଇକି ମୋତେ ପୁଣି ଆଜି ସକାଳୁ ଜ୍ୱର ଆସିଗଲା ଦେହ ପରେ, ସକାଳୁ ଟିକେ ଟିକେ ଲାଗୁଥିଲା। ଜ୍ୱର ଆସିଲେ ମୋ କଥା ନୁହଁ, ପଛେ ଆଉ କିଛି ହେଲେ ଭିଡ଼ିଓ ଉଠାଇକି ଭିଡ଼ିଓ ବନେଇ ପାରୁଛି, କିନ୍ତୁ ଜ୍ୱର ହେଲେ ମୋ ଦ୍ୱାରା ଜମା ବି ଭିଡ଼ିଓ ବନେଇ ହେଉନି, ମୋ ଦେହ ମୁଣ୍ଡ କ'ଣ ହେଉଛି। ତେଣୁ ସେଥିଲାଗି ଆଜି କିଛି ଭିଡ଼ିଓ ବନେଇ ପାରିନି, ଆଉ ଦିନଯାକ ଆଜି କିଛି ବି ଭିଡ଼ିଓ ବନେଇନି। ମୋତେ ସେମିତି କିଛି ଦେଖନ୍ତୁ, ମୁଁ ଏମିତି କିଛି କାମ ଆଜି ଦିନଯାକ କରିନି, ବାହାରକୁ ଜମା ରୁମ୍ରୁ ବାହାରିନି, ଜ୍ୱର ତ ହେଉଛି କ'ଣ ବାହାରିବି। ତ ବହୁତ ଜଣ ବି ଲେଖିଛନ୍ତି କି ଲିଜା ଆପଣଙ୍କୁ ବହୁତ ଜ୍ୱର ହେଉଛି, ମୋତେ ଜ୍ୱର ଏତେ ହୁଏନି, ମୋର ସବୁବେଳେ ମୁଣ୍ଡ କ'ଣ ହୁଏ, ମୁଁ ଯେତେବେଳେ ଟେନସନ୍ ହେଇଯାଏ ମୁଣ୍ଡ କ'ଣ ହୁଏ, ଜ୍ୱର ଏତେ ହୁଏନି। ଗୋଟେ ମିନିଟ୍ ଫ୍ୟାନ୍ ବନ୍ଦ କରିଦେଉଛି, ଶୀତ ଲାଗୁଛି ମୋତେ। ଆଉ ଆପଣମାନେ ସେ ଯେଉଁ ପ୍ରିଭ୍ୟୁ ଭିଡ଼ିଓ ବି ଦେଖିଥିବେ ହେଲା, ସେଥିରେ ବାବୁ ଭାଇନା ମୋ ସହିତ କେମିତି ସବୁ ଚିକ୍ ଚିକ୍ ହଉଥିଲେ ଫ୍ୟାନ୍ ଲଗେଇବାକୁ ନେଇକି, ମତଲବ ମୋତେ ପ୍ରବଳ ଜ୍ୱର, ଏମାନେ କହିଲେ ଆମେ ଫ୍ୟାନ୍ ଲଗେଇକି ଏସି ଲଗେଇକି ଶୋଇବୁ, ମୋତେ କିନ୍ତୁ ଫ୍ୟାନ୍ ଲାଗିଲା ମାନେ ଶୀତ ହେଉଛି, କିନ୍ତୁ ମୋତେ ସବୁଠାରୁ ଅଧିକ ଗରମ, କିନ୍ତୁ ଜ୍ୱର ରହିଲେ ଜାଣିଥିବେ ଦେହରେ ଶୀତ ଲାଗିବ। ତ ଚାଲନ୍ତୁ ଆମେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା, ଯେହେତୁ ଏଇ ଦିନ ସାରା କିଛି ଭିଡ଼ିଓ ବନେଇନି, ମୁଁ ଏବେ ମେଡ଼ିସିନ୍ ମେଡ଼ିସିନ୍ ଖାଇଲା ପରେ ମୋତେ ଏବେ ଟିକେ ସୁସ୍ଥ ଲାଗୁଛି। ତ ମୁଁ କହିଲି ନା, ଦିନଟା ଆଜି ବୃଥାରେ ଏମିତି ଜମା ବି ଯିବନି, ଯେହେତୁ ବ୍ଲଗ୍ ବନେଇବା ମୋର ଗୋଟେ କାମ, ଏଇଟା ମୋର ଡେଲି ଡ୍ୟୁଟି। ତ ଭିଡ଼ିଓ ଅପଲୋଡ଼୍ ହଉ ବା ନ ହଉ, ତ ପ୍ରତ୍ୟେକ ଦିନ ମୁଁ ମୋର ଭିଡ଼ିଓ ବନେଇକି ରଖେ, ଆଉ ଯଦି ସେ ଭିଡ଼ିଓ ଭଲ ଲାଗେ ମୁଁ ଅପଲୋଡ଼୍ କରେ, ନଚେତ ନ ଭଲ ଲାଗେ। ଏମିତି ତ କେଉଁଦିନ ଭିଡ଼ିଓ ନଥାଏ କି ମୋତେ ଭଲ ଲାଗେନି ବୋଲି, କାହିଁକିନା ଯେହେତୁ ବ୍ଲଗ୍ ବନେଇବା ଗୋଟେ କାମ, ତେଣୁ ସେଇଟା କିଛି ଖରାପ ହୁଏନି ସବୁଦିନ। ମୁଁ ଏତିକି ବି ଭିଡ଼ିଓଜ୍ ମୋର ମୁଁ କେବେ ବି ଡିଲିଟ୍ ହେବାକୁ ଦିଏନି, ଚେଷ୍ଟା କରୁଥାଏ କି ସବୁବେଳେ ଭିଡ଼ିଓ ଯେମିତି ପୋଷ୍ଟ ହେବା ଦରକାର, ସବୁବେଳେ ଠିକ୍ସେ ପୋଷ୍ଟ ହେଇପାରୁଥିବ, କାହିଁକିନା ଭିଡ଼ିଓ ବନେଇବା କେତେ କଷ୍ଟ, କେତେ କଷ୍ଟରେ ବନଉଛୁ ସେଇଟା ଆମେମାନେ ହିଁ ଜାଣିଛୁ। ତେଣୁ ସେଥିପାଇଁ ପ୍ରତ୍ୟେକଟି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା କଣ୍ଟେଣ୍ଟ ହଉ ବା କଣ୍ଟେଣ୍ଟଲେସ୍ ହଉ, କିନ୍ତୁ ସବୁବେଳେ ପଢ଼ିଲା ପରେ ସେଇଟା କଣ୍ଟେଣ୍ଟ ହେଇଯାଏ ଆପଣମାନଙ୍କ ପାଇଁ, ଆଉ ଯେଉଁଥିରେ କି ବହୁତ ସାରା ଭଲ ପାଇବା ମିଳେ। ଥ୍ୟାଙ୍କ ୟୁ ସୋ ମଚ୍ ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ଧନ୍ୟବାଦ। ତ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଦେଇ ଚାଲିଛି, ଆଉ ଯାହା ବଦଳରେ କି ଆପଣମାନଙ୍କର ଢେର ସାରା ଭଲ ପାଇବା ବି ପାଇପାରୁଛି। ତ ଚାଲନ୍ତୁ ଆମେମାନେ ଗୋଟେ କଥା ହେବା, ଯେଉଁଥିରେ କି ମୁଁ କହିଥିଲି ଆପଣମାନଙ୍କୁ କି ମୋତେ ବହୁତ ଜଣ ପଚାରିଥିଲେ ଦିଦି ହାଣ୍ଡି ଭଙ୍ଗା କ'ଣ, ରାମଚନ୍ଦ୍ରି ଯେଉଁଟା କୁହାଯାଏ, ତ ମୁଁ ତ ଜାଣିନଥିଲି ହାଣ୍ଡି ଭଙ୍ଗା କ'ଣ କେମିତି କ'ଣ ହୁଏ। ଯେମିତି ଆମେ ନର୍ମାଲି ଥାଏ କି ଆମେ ଯଦି କେବେ କିଛି ପ୍ରୋବ୍ଲେମ୍ରେ ପଡ଼ୁ, ତ ଆମେ ଯେମିତି ଠାକୁରଙ୍କୁ କହୁ କି ପ୍ରଭୁ ଯଦି ମୋର ଏଇ ମାନସିକଟା ପୁରା ହେଇଯିବ, ଏସି ଲଗେଇ ଦେଉଛି ବାବୁଟା ନା ଗରମକୁ ଛିଟପିଟ ହେଉଛି, ଟିକେ ଫ୍ୟାନ୍ ବେଳେବେଳେ ବନ୍ଦ କରିଦିଏ, କିନ୍ତୁ ମୋତେ ଶୀତ ବି ଲାଗୁଛି ମୁଁ ଏଇ ରୁମ୍ରେ, ସେଥିପାଇଁ କି ଏପର୍ଯ୍ୟନ୍ତ ନଥିଲି, କାହିଁକିନା ବାବୁ ଶୋଇଥିଲା ବୋଲି ମୁଁ ନଥିଲି, ମାନେ ସେ ତ ଫ୍ୟାନ୍ ଫ୍ୟାନ୍ ନ ଲଗେଇଲେ ଶୋଇବନି, ମୁଁ ସେଥିପାଇଁ ବାହାରେ ସୋଫାରେ ଯାଇକି ବସିଥିଲି। ତ ହଁ ଚଳ ତୁମମାନେ କଥା ହେବା, ତ ଯେମିତି ଆମର ଗୋଟେ ନର୍ମାଲି ମାନସିକ ଥାଏ କି ପ୍ରଭୁ ମୋର ଏଇ ଇଚ୍ଛାଟା ପୂରଣ ହେଇଯାଉ, ମୁଁ ଆପଣଙ୍କୁ ପାଖରେ ଏଇଆକୁ ରଖିବି ମାନସିକ, ବା ଆମେ ଠାକୁରଙ୍କୁ ଦେବା ପାଇଁ ବା କିଏ, ସେଇଟା ହେଉଛି ଗୋଟେ ମୂଳ କଥା, କିନ୍ତୁ ଥାଏ ଆମର ଗୋଟେ ମାନସିକ ଥାଏ ଖୁସିରେ ଉପହାର ଯେମିତି ଆମେ କୁହାଯାଏ। ତ ଉପହାର ଯେତେ ଧନୀ ଲୋକଟେ ବି ହେଇଥାଉ, ତାକୁ ଆପଣମାନେ ଟଙ୍କାଟେକର ଗୋଟେ ଚକୋଲେଟ୍ ଦିଅନ୍ତୁ ନା କାହିଁକି, ସେଇଟା ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଉପହାର ହେବା ଦରକାର, ଏଇଟା ମାଇଣ୍ଡରେ ସମସ୍ତେ ରଖିବା ଦରକାର। କାହିଁକିନା କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଉପହାରକୁ ନେଇକି ଛୋଟ ବଡ଼ରେ ବିଚାର କରନ୍ତି, ହଁ ଏଇ ଗୋଟେ ଉପହାର ଦେଇଛି ତ, ଏଇ ଗୋଟେ ଜିନିଷ ଉପହାର ଦେଇଛି ତ, ଏମିତି ମୁଁ ବହୁତ ସାରା ଲୋକଙ୍କୁ ମୋ ନିଜ ଆଖିରେ ଦେଖିଛି ଏମିତି କୁହନ୍ତି। ତେଣୁ ଯେତେ ବି କରୋଡ଼ପତି ଲୋକଟେ ହେଇଥାଉ, ଯଦି ଆପଣ ଗୋଟେ ଚକୋଲେଟ୍ଟେ ପ୍ୟାକ୍ କରିକି ଦେଉଛନ୍ତି, ସେଇଟା ଗୋଟେ ସ୍ପେଶାଲ୍ ଉପହାର ଆମ ପାଇଁ ହେଇଥାଏ, ଆଉ ଯେଉଁଟାକି ମୋ ପାଇଁ ପ୍ରତ୍ୟେକଟି ଉପହାର ସବୁବେଳେ ଉପହାର। ସେଥି ଭଗବାନଙ୍କ ପାଇଁ ଆପଣ ଯାଉ ଟିକେ କରିକି ଭୋଜି କରନ୍ତୁ, ଭୋଗ କରନ୍ତୁ ନା କାହିଁକି, ସେଇଟା ବି ତାଙ୍କ ପାଇଁ ଗୋଟେ ଉପହାର। ଆଉ ଯେଉଁଟାକି ସେଇଥିପାଇଁ କୁହନ୍ତି କି ଯେତେ ଭଗବାନ କେତେ ବି ସେ ଦେଶ ଚଳାନ୍ତୁ, ଦୁନିଆ ଚଳାନ୍ତୁ, ପୃଥିବୀ ଚଳାନ୍ତୁ, ସେ ସବୁବେଳେ ଭକ୍ତର ଭକ୍ତିଟିକୁ ଟିକେ ଚାହିଁଥାନ୍ତି, ଆଉ ସେ ସବୁବେଳେ ଭକ୍ତର ଭକ୍ତିଟିଏ ପାଇଁ ପାଗଳ ହୋଇଥାନ୍ତି। ସେଇ ଆମେ ଯେଉଁ ଭୋଜିଟା କରୁ ସେଇଟା କେବଳ ଆମର ଗୋଟେ ଭକ୍ତି, ଆଉ ତାଙ୍କ ପାଇଁ ଗୋଟେ ସମ୍ମାନ, ତାଙ୍କ ପାଇଁ ଗୋଟେ ଶ୍ରଦ୍ଧା ଠାକୁରଙ୍କ ପାଇଁ, ଠାକୁର ଠାକୁରାଣୀମାନଙ୍କ ପାଇଁ, ତ ଯେଉଁଟା ଆମର ଥାଏ। ତେଣୁ ହାଣ୍ଡି ଭଙ୍ଗା ଏମିତି ମୁଁ କିଛି ଜାଣିନଥିଲି, କିନ୍ତୁ ବହୁତ ମହତ୍ତ୍ୱ ଅଛି ସେଇଟାର, ବହୁତ ମହତ୍ତ୍ୱ ଅଛି। ଯେମିତିକି ଆପଣମାନେ ଭାବିବେ କି ହଁ ଆମେ ଯଦି ଯାଚିବୁ ତ ବହୁତ ପଇସା ଖର୍ଚ୍ଚ କରିକି କରାଇବା ପାଇଁ ପଡ଼ିବ, ନା ଏଇଟା ମୁଁ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ହିଁ ଏ ଭିଡ଼ିଓଟା କରୁଛି, ମୋ ମାଆ ପାଖରେ ସେମିତି କିଛି ନଥାଏ। ଯଦି ଆପଣମାନଙ୍କର ଯେତିକି ବି
अचीव करी परिबे सक्षम इवन आपण जदि खाली लुण पकाई कि जाऊ भी सिते पूजा करिवे ना से शांति हे जीवा आ से जाऊ टिक से हैंडल रखी कि हमको समस्त माने आपण जहाँ को चाहू चंदी गरीब लोगों खाया पई दबा पई कि आपण रिलेटिव के आस चंदी बा आपण निजे खाई सारि कि हानिटा बनाई कि सेठी तर जगह अच्छे कसाड़ापी से मानसिक पूरा हालापर से पूरा करेंगे तेनाली मुझे रखी थी मानसिक मुझे तो बहुत सारा मानसिक रखी थी आपण मानक आगुरी सब सेयार कर बहुत दुखीटे थी बहुत दुखीनिटे थी आ जीवन में आज के खुशी पाई से केवल आपण मानक भल पाइबापी आपण मान आशीर्वाद से निंदी तो मु सब जमीती कि आपण मानक कही बाबूपाई मुझे गोटे मानसिक रखी थी बाबू छोटे जिते बड़े छुआटे होता तो से तो मुझे आपण मानक मुझे चिकेन विकेन बहुत खाए आते बाबू छोटे होता मात्र देर मस दिमास होता तो मुझे चिकेन खाई चिकेन खाई नी दी पीस खाई मसला खाई जो कि बाबूर पेट पूरा एत टाण हो कि मानते एमती कांदा राति अधरे आहतुनि जो हईराण हो मानने सेब ही सोमवार मुझ आईंस खावा छाड़ी कि प्रभु भोलानाथ केवे भी आईंस खाइबे सोमवार से सोमवार आईंस खावा छाड़ी ना से पर्यटन भी मुझे सोमवार आमिष खाऊली आउ से जाची थी कि से मो माँ को ये भक्ति करवा ये करवा से सब किसी जाणी नी से मुझे जाची थी मन मन एम शुणी हांडीभंगा जाँ मो हांडीभंगा करी जदि मो पुअर भल हो तो किसी समय पर बाबू नॉर्मल हो गला ऑटोमेटिक तार देह भल हो गला कांद बंद हो गला गोटे मिनट कॉल आस तो चलतु मो आम दीपू फोन करते तो एमती किसी कथा थी तो सी फोन करते आउ हाँ कौन कहती तो से मुझा जाची थी फर्स्ट जाची थी से सेकेंड रेत बाबू जन्म है पर्यटन फाइनेंशियली प्रॉब्लम से सब किसी फेस करी जो बाबू जन्म है बाबूर धीरे धीरे खर्च बार्चर आवश्यकता है तो तापर आम मैंने भाईना एक्चुअली दोकान वोकान करवा से फरे ना तो दोकान कलापर आप जानते आपण मान आपना के इनोसेंट आमती कहीं किसी मागिले से मना कर पारे जेहे तो नुआ नुआ दोकान होता से टाइम रे तो बहुत पैसा इनभेस्ट करते दोकान रे तो धीरे धीरे लोक मैंने भाईना जेहतु ये किसी न जा पारे तो बाकी बहुत नहीं गले आउटी आपण मान कौन कह अंदाजे मुझे कहूँगी पांच लक्ष बाकी पूरा तो भावतु गोटे भाईना से किसी कम न था कम मानते मो बाहर पूर्व से बिल्डर लाइन रे थिले आउ जो टिके से बहुत टाँग इनकम करुले जेहेतु बापा से टाइम रे पारालाइज हो गले पलैसले बापा सेवा कले जो कि भुवनेश्वर फेरिक गला बहुत ही लेट हो जाता जगह आउ जे पाई जाते सहीटा तो तापर आम बाहर है बाहर नुआ नुआ बाहर तो आई जापारे आ दोकान दे दोकान देलापर दोकान फोकान कथा से पारे आपण मैंने जानते दोकान बिजनेस करने से माइंड पूरा स्ट्रंग आपण मैंने रहा दरकार कौन सी भाव स्नेह ये रहा आवश्यक ना कि भाईना हेल्ली जड़े भावुक लोक जड़े स्नेही लोक किए किसी भी मागिले से मना कर पारे हे तो ये बहुत चेंज होते से बहुत अलग थे आउ से एमती करना बहुत गुड़े टाँचा लस करदे पांच लक्ष जो थी कि बापा जीक टाँचा देते बाद मुझे किसी हेल्प करी मुझे कौन हेल्प करी मोर ज्वेलरी जहाँ थी से सब बैंक थोड़ी हेल्प करी कलापर से सबकि प्रॉफिट है तो जो थी कि आम पांच लक्ष छः लक्ष पूरा करजे रही से पुणी सुध भावतु कौ रेट्र पेसेंस से मुझे बहुत हेल्दी थी कारण से मुझे टेनसन किसी नौ नी हाँ कौन बाकी सी जानते हैं सी बुझे जिते बड़े धीरे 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 सहित आहरी मिसली आहरी जान ली धीरे धीरे आम संपर्क जितने पुराणा हो चलना मो स्वामी ये प्रोब्लेम रे मिनिमम कते वर्ष दस वर्ष नौ वर्ष कालना से पांच छ लक्ष घाटी का पूरा हईराण हो जा सही जिते पूरा अधिक निराश हो जाती से माँ को डाक कि माँ तांकु ऋण मुक्त करेदे ऋण मुक्त करेदे कि तो गोटे बाट बाहर कर जो थी से ऋण मुक्त हो पारे आउर ये कष्ट देखे पार ना घर आर्थिक पिस्थित भल था जेहतु बापा जॉब करते घर आर्थिक पिस्थित भल था भाई घर डिपेंड ना तो से आम मैंने सुख शांति से खाई पी गोटे भल स्टाडार्डर लाइफ जीलु बापा थे बापा चाकरी करते बापा पेनसन थी बापा सेविंग आई मीन कह कि बापा सेविंग करना छुआ मानी सेविंग कर
କିନ୍ତୁ ସେଭିଂ ଏମିତି କରାହେଇଥିଲା କି ଯେଉଁଥିରେ କି ଆମେ ହାତ ଲଗେଇ ପାରିବୁନୁ, ସେଇଟା ଛୁଆମାନେ ବଡ଼ ନହେଲା ପର୍ଯ୍ୟନ୍ତ। ବାକି ବାପା ଖାଲି ଗୋଟେ କଥା କହିଥିଲେ କି ତମେମାନେ ଖାଇକି ବଞ୍ଚ, ଏଇଟା କହିଥିଲେ। ତ ସେତେବେଳେ କିନ୍ତୁ ଆମକୁ ଯେହେତୁ ପରିଶ୍ରମ କରିବାର ଥିଲା, ତ ବିଜନେସ୍ ଏତେ ସାଥ୍ ଦେଲାନି। ତ ଯେଉଁଠିକି ମୁଁ ନିରାଶ ହେଇକି ମାଆକୁ ଡାକିଥିଲି କି ମାଆ କେମିତି ଟଙ୍କା 5 ଲକ୍ଷ କେଉଁଠୁ ସୁଝିବି, କେମିତି ସୁଝିବି, ପୁଣି ଏତେ ସୁଧ। ତ ଯେଉଁଟାକି ଧୀରେ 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 ମୁଁ ଆପଣମାନଙ୍କୁ କ'ଣ କହିବି, ସେଇଟା ଗୋଟେ ବର୍ଷ ଭିତରେ ଆମେମାନେ କରିପାରିଛୁ, ଆଉ ସେଇଟା କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ତୋ ସେତେବେଳେ ମୁଁ ଯାଚିଥିଲି ମାଆକୁ ଏଇଟା କି ମା ମୋତେ ଋଣମୁକ୍ତ ମୋ ସ୍ୱାମୀକୁ କରେଇ ଦେ, ଆଉ ବାସ୍ ଏତିକି ଚାହେଁ, ଏଇଟା ଯାକିଥିଲି ଗୋଟେ। 2, ଦ୍ୱିତୀୟ ନମ୍ବର ତ ଯେଉଁଦିନ ବି ମୁଁ ମାଆକୁ ଡାକିଛି, ତା କିଛି ଦିନ ପରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା, ଭାଇରାଲ୍ ହେଲା, ଆଉ ଯେଉଁଥିରୁ କି ଭାଇନା ଏବେ ପୁରା ଋଣମୁକ୍ତ ଅଛନ୍ତି। ବାସ୍ କିନ୍ତୁ ଯେଉଁଟା ଟେନସନ୍ ଥିଲା ସେସବୁ ଟେନସନ୍ ଏବେ ଆଉ ନାହିଁ, ପୁରା ଫ୍ରି ଅଛୁ। ସେସବୁ କରି 1 ଇୟର୍ ଭିତରେ ଆମେମାନେ 1 ଇୟର୍ ଭିତରେ ସେସବୁକୁ ଆମେ ଠିକ୍ସେ ହ୍ୟାଣ୍ଡେଲ୍ କରି ଘରକୁ ଗୋଟେ ଘର ଆମର ବାପା ଗଲା ପରେ ଆମେ ଯାହା ଭାବିଥିଲୁ କି ବାପା ଗଲା ପରେ ଆମେ ପ୍ରୋବ୍ଲେମ୍ ହବ, ଇଏ ହବ, ତ ଗୋଟେ ଲେବୁଲ୍କୁ ନିହାତି ଆସିଲୁ ହେରି। ହଁ, ମୁଁ ଏଠି ରିମୋଟ୍ ରଖିଛି, ବନ୍ଦ କରିଦେଉଛି। ତାପରେ ସେକେଣ୍ଡ ଥାର୍ଡ଼ ଥାର୍ଡ଼ ମାନସିକ ମୋର ଥିଲା ମାନସ ପାଇଁ, ଯେଉଁଠିକି ମୋ ବାବା ବି ବହୁତ ପ୍ରବ୍ଲେମରେ ଥିଲେ। ମାନସକୁ ପାଠ ପଢ଼େଇଲା ପରେ ତାର କ'ଣ MBA ସରିଲା ପରେ, MBA ପାଇଁ ବହୁତ ଟଙ୍କା ସରିଥିଲା, ସରିଲା ପରେ ସିଏ ବି ତା ମନ ମୁତାବକ ଗୋଟେ ଚାକିରିଟେ ପାଇପାରୁନଥିଲା। ଅବଶ୍ୟ ତାକୁ ବେଶୀ ବୟସ ହେଇନି, ଫିର୍ ବି ସେତେବେଳେ ନିହାତି ଜରୁରୀ ଥିଲା ମୋ ବାବାଙ୍କ ପାଇଁ ତାର ସପୋର୍ଟ। ଆଉ ଯେଉଁଥିରେ ଯାହା ବି ଚାକିରି ଆସୁଥିଲା ସେଇଟା ତାକୁ ସେଥିରେ ତାକୁ ତାର ପେମେଣ୍ଟ ଠିକ୍ଠାକ୍ ଲାଗୁନଥିଲା, ନଚେତ କିଛି ପ୍ରୋବ୍ଲେମ୍ ହେଇକି ସେ ଭାଙ୍ଗି ଯାଉଥିଲା। ବାକି ସେ ଯେଉଁଠି ଚାହିଁଥିଲା କି ଏଇ ଟାଇପ୍ର ଜବ୍ ତାକୁ ଦରକାର, ତ ସେତେବେଳେ ସେଇ ଜବ୍ ପାଇଁ ମୁଁ ଯାଚିଥିଲି ତାକୁ କି ମାଆ ମୁଁ ଯଦି ମୋ ସ୍ୱାମୀଙ୍କ ପାଇଁ ଯାଚି ପାରୁଛି, ତାହେଲେ ନିହାତି ମୋ ଭାଇ ମୋ ପରିବାରକୁ ବି ମୁଁ ଦେଖିପାରିବି ଦୁଇପଟ ସାଇଡ଼୍ରୁ, କିଛି ନ କରିପାରେ ସେମାନଙ୍କ ପାଇଁ। ଯେତିକି ମାନସିକ ମୁଁ ରଖିଥିଲି କି ମୋ ଭାଇର କିନ୍ତୁ ଜବ୍ ହେଇଯାଉ, ଆଉ ଠିକ୍ ଅଳ୍ପ କିଛି ଦିନ ପରେ ଭାଇ ମାନସର ଜବ୍ ହେଇଗଲା। ଆଉ ଆପଣମାନଙ୍କ ଆଗରେ ଏବେ ସିଏ ଦେଖିପାରୁଥିବେ କେତେ ଆଗେଇ ଗଲାଣି, ଘରଦ୍ୱାର କରିଗଲାଣି, ଆଉ ମୁଁ ବି ଚାହିଁବି ସିଏ ବହୁତ ଆଗକୁ ଯାଉ। ଆଉ ଥାର୍ଡ଼ ମୋର 4 ଥିଲା ସାହୁନ ପାଇଁ, ସାହୁନ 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 ପରେ ବୋଧେ ମାନସ ଚାକିରି ପାଇଲା। ହଁ, ତ ଥାର୍ଡ଼ ଥିଲା ସାହୁନର, ଲାଷ୍ଟ ଥିଲା ମାନସର। ସାହୁନ ରଶ୍ମିତାର ଥିଲା ଡେଲିଭରି ଟାଇମ୍ ହେଲା, ତ ମୋ ଡେଲିଭରି ବହୁତ କ୍ରିଟିକାଲ ଥିଲା, ସିଜରିଂ ଥିଲା, ମୁଁ ବହୁତ ପ୍ରୋବ୍ଲେମ୍ ସେ ଟାଇମ୍ରେ ଫେସ୍ କରିଛି। ମୋର ସେଇସବୁ କଥା ରଶ୍ମିତା ଯେତେବେଳେ ଡେଲିଭରି ହେବା ପାଇଁ ଗଲା, ସେଇସବୁ କଥା ମୋର ମନେ ପଡ଼ିଲା କି ଆଉ ମାନେ ମୋ ସହିତ ଯାହା ଘଟିଯାଇଛି ରଶ୍ମିତା ସହିତ ସେମିତି କିଛି ଘଟିବନି। ତ କିନ୍ତୁ ରଶ୍ମିତା ହେଲା ବହୁତ ପେସେନ୍ସ ତା'ର, ସାହୁନ ବହୁତ ଏତେ ହାଲକାରେ ଡେଲିଭରି ହେଇଯାଇଛି ଆପଣମାନେ ବିଲିଭ୍ ବି କରିପାରିବେନି। ତେଣୁ ସେଇଟା ଥିଲା ମୋର ଥାର୍ଡ଼, ମାନସ ପାଇଁ ଥିଲା 4 ମାନସିକ, ତା'ପରେ ସେକେଣ୍ଡଟା ଥିଲା ଭାଇନାଙ୍କ ପାଇଁ, ଫାର୍ଷ୍ଟଟା ଥିଲା ବାବୁ ପାଇଁ। ତ 4ଟା ମାନସିକ ଥିଲା, ଯେଉଁ 4ଟାକି ଫୁଲଫିଲ୍ ହେଇଗଲା। ଆଉ ହେଇଗଲା ପରେ ମୁଁ ବାବୁ ପାଇଁ ସେଇଟା ଆମେ ବର୍ଥଡ଼େରେ ଏକାବେଳେ ଭୋଜି କଲୁ, ଆଉ ସବୁ ସବୁ 7ଟା ଯାକ ତ ଆଉ 4 ଥର ଭୋଜି କରିକି କରିହେବନି, ତେଣୁ ସେଥିପାଇଁ ଗୋଟେ ଥର ଆମେମାନେ ଭୋଜି ସେଠି ମାନସିକରେ କରିକି 4ଟା ଯାକ ହାଣ୍ଡି ଭାଙ୍ଗିଥିଲୁ। 4ଟା ଯାକ ଯେହେତୁ ମାନସିକ ପୁରା ହେଇଯାଇଛି ମୋର, ତେଣୁ 4ଟା ଯାକ ମାନସିକ ପାଇଁ ଆମେ ଭାଙ୍ଗିଥିଲୁ। ତେଣୁ ଏଇଟା ହେଲା ମୂଳ କଥା, ବହୁତ ଜଣଙ୍କର କନଫ୍ୟୁଜନ୍ ହେଲା, ବହୁତ ଜଣ ଯେମିତି ବହୁତ କିଛି କହିଲେ। ବାବୁକୁ ହେଇଗଲା 11 ବର୍ଷ ଭିତରେ, ବୋଧ ହୁଏ ଆଜି ପର୍ଯ୍ୟନ୍ତ କେବେ ତା'ର ଏମିତି ସେଲିବ୍ରେସନ୍ ହେଇନଥିଲା। ସାହୁନ ତ ବର୍ଷକର କି 1.5 ବର୍ଷରେ ହେଇଛି, ତେଣୁ ଗୋଟେ 11 ବର୍ଷ ପରେ ଯଦି ଗୋଟେ ଛୁଆର ସେଲିବ୍ରେସନ୍ ହେଲା, ସେଇଟା ପୁଣି ମାନସିକ ରଖାଯାଇକି ପୁଣି ତା ପାଇଁ କେବଳ ନୁହେଁ, ତା ଭାଇ ପାଇଁ, ତା ବାପା ପାଇଁ, ତା ମାମୁ ପାଇଁ, ତ ସମସ୍ତଙ୍କ ପାଇଁ ରଖାଯାଇକି ଯଦି ହେଲା, ତେଣୁ ଆପଣମାନଙ୍କର ଏମିତି କମେଣ୍ଟସ୍ କରିବା ବିଲକୁଲ ବି ଠିକ୍ କଥା ନୁହେଁ, ଏଇଟା ଠାକୁରଙ୍କ କାମ। ତେଣୁ ଆଉ କେଉଁ ୟା ପରେ ତା'ର ଆଉ ହେଇପାରୁଛି, ତେଣୁ ସେଇଟା ଟିକିଏ ମୋତେ ବେଶୀ କଷ୍ଟ ଲାଗିଲା ଯେ ଆପଣମାନେ ଏମିତି ସେମିତି ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଲେ। ବାସ୍ ମୋତେ ସୋସିଆଲ ମିଡ଼ିଆର କାମ କରିକି ଯେଉଁ କାହା କଥାକୁ ନେଇକି ମନ ଦୁଃଖ କଲେ ନା, ସୋସିଆଲ ମିଡ଼ିଆରେ ଆମେମାନେ ଆଗକୁ ଯାଇପାରିବାନି। କିନ୍ତୁ
ବେଳେ ବେଳେ କଷ୍ଟ ହୁଏ। ହଁ ଏମିତି କାହିଁ କହିଲେ କି ଆଉ ଥୋଡ଼ି ନା ଜଣ ଜଣଙ୍କୁ ଯାଇକି ସମସ୍ତଙ୍କୁ ବୁଝେଇ ହେବ। ବାକି ଛାଡ଼ନ୍ତୁ, ଆପଣମାନେ ଯାହା କହିଦେଲେ କହିଦେଲେ, ମୁଁ ଯାହା ଶୁଣିଦେଲି ଶୁଣିଦେଲି, ତେଣୁ ଆପଣମାନଙ୍କୁ ତ ସବୁ କଥା କ୍ଲିୟର କରିଦେଲି। ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ ବୋଲି। ଆଉ ବେଳେବେଳେ ଏବେ ବି ମୁଁ ଯେତେବେଳେ ଭାବେ, ସେତେବେଳେ ଯେତେବେଳେ ଆମେ ବହୁତ ସାରା ବାକି କରଜରେ ଥିଲୁ, ଆପଣମାନେ ଜାଣିଥିବେ ଋଣ ଯେତେବେଳେ ଆପଣ ଜଣଙ୍କ କରଜ ହେଇଥିବେ, ତ ସେତେବେଳେ ଆପଣମାନଙ୍କର ମାଇଣ୍ଡ କେମିତି ଥିବ, ବହୁତ ଥିଲା। ଆଉ ଏବେ ଏବେ ସେତେବେଳେ ଭାଇନା ବହୁତ ଡିପ୍ରେସନରେ ରହୁଥିଲେ, ଏବେ ଆଉ ନାହାନ୍ତି, ଏବେ ବହୁତ ରିଲାକ୍ସ, ଏବେ ବହୁତ ହସ ଖୁସି। ସେତେବେଳେ ନା ଏତେ ଡିପ୍ରେସନ ନୁହନ୍ତି କି ଆମ ହଜବେଣ୍ଡ ଭାଇ ଭିତରେ ଏତେ କଥାବାର୍ତ୍ତା ନଥାଏ। ସେ ଗୋଟେ ଲୋକ ସବୁବେଳେ ଆସୁଥିବେ, ଫାଇନାନ୍ସିଆଲି ସବୁବେଳେ ଟେନସନ୍ ଥିବ, କିନ୍ତୁ ଏବେ ପୁରା ରିଲାକ୍ସ ଅଛନ୍ତି ଆଉ ଖୁସି ଅଛନ୍ତି। ସବୁ ଠିକ୍ଠାକ୍ ଚାଲିଛି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ। ତେଣୁ ଏମିତି ସବୁ କଥା। ଆଉ ବାକି ମୋର ଗୋଟେ ମାନସିକ ଥିଲା, ସେଇଟା ହେଲା ମୋ ଭଉଣୀ ସରପଞ୍ଚ ହେବ, ସେଇଟା ଯାଚିଥିଲି, ଯେଉଁଟାକି ସେଇଟା ତାଙ୍କର କରିବେ, ସେଇଟା ମୁଁ କରିବିନି, ସେଇଟା ତାଙ୍କର କରିବେ, ସେ ତାଙ୍କର କରନ୍ତୁ, କେବେ କରିବେ ତାଙ୍କର ସୁବିଧା ହେଲେ ସେ କରିବେ। ମାନସିକତା ପୁରା ହେଇଯାଇଛି, ମୋ ଭଉଣୀ ବି ସରପଞ୍ଚ ହେଇଯାଇଛି। ତେଣୁ ଚାଲନ୍ତୁ ଆପଣମାନଙ୍କୁ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବି। ଥ୍ୟାଙ୍କ ୟୁ ସୋ ମଚ୍। ଆଜି ତ କିଛି ବ୍ଲଗ୍ ବନେଇ ପାରିନି, ବାକି ଯାହା ବି ଭିଡ଼ିଓ ବନେଇଛି ସେଇଟା ଆପଣମାନଙ୍କ ଆଗରେ ସେୟାର କଲି। ଦେହ ଭଲ ନାହିଁ ତ ଏମିତି ଆପଣମାନଙ୍କ ସହିତ କଥା ହେଇକି ଆଜି ଭିଡ଼ିଓଟା, ନା ଏ ଭିଡ଼ିଓଟା ମୋ ପାଇଁ ବନେଇବା ଏତିକି ଇମ୍ପୋର୍ଟାଣ୍ଟ ଥିଲା, କାହିଁକି ନା ଡାଉଟ୍ କ୍ଲିୟର କରିବାର ଥିଲା। ବହୁତ ଜଣ ଯେହେତୁ ମାଆ ବିଷୟରେ ପଚାରିଥିଲେ, ମାଆ ବିଷୟରେ କୌଣସି ବି କଥା ମୁଁ କେବେ ଇଗ୍ନୋର କରେନି। ତେଣୁ ଯଦି ଆପଣମାନଙ୍କର ସେମିତି କିଛି ବହୁତ କଷ୍ଟବାଲା ଲାଇଫ୍ରେ କଷ୍ଟ ଟାଇମିଂ ଅଛି, ତ ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମ ସହିତ ମାନସିକ ରଖନ୍ତୁ। ମୁଁ ମାନସିକ ରଖିଛି, ତା ସହିତ ପରିଶ୍ରମ ବି କରିଛି, ଆଉ ଭାଇନା ବି ପରିଶ୍ରମ କରିଛନ୍ତି। ତେଣୁ ମାନସିକ ସହିତ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ପରିଶ୍ରମ ନ କରିବା, ଖାଲି ମାନସିକ ରଖିଲେ କିଛି ବି ରାସ୍ତା ଆମକୁ ମିଳିବନି। ଏଇଟା ହେଲା ଲାଷ୍ଟରେ ଆପଣମାନଙ୍କୁ ଗୋଟେ ମୋ ତରଫରୁ ଗୋଟେ ସଜେସନ୍। ତେଣୁ ଚାଲନ୍ତୁ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବି। ଭାବୁଛି କି ମୋ ଦେହ କାଲିକି ଭଲ ହେଇଯିବ, ଯଦି ଭଲ ହେଇଯାଏ ପୁଣି ଆପଣମାନଙ୍କ ସହ ହାଇ ଗୁଡ଼୍ ମର୍ଣ୍ଣିଂ ହ୍ୟାଲୋ କରିକି ପୁଣି ବ୍ଲଗ୍ ଆରମ୍ଭ କରିବା। ଥ୍ୟାଙ୍କ ୟୁ ସୋ ମଚ୍, ଗୁଡ଼୍ ନାଇଟ୍, ଲଭ୍ ୟୁ ଅଲ୍, ଟେକ୍ କେୟାର।